ରାସ୍ତା ପାଲଟିଛି ମରଣ ଅଜନ୍ତା। ଖୁକୁଣ୍ଡା ଠାରୁ ବାଇଗଣବାଡ଼ିଆ ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ରାସ୍ତା ଏବେ ଲୋକ ଯାଆସ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ରାସ୍ତା ନିର୍ମାଣ ପାଇଁ ଦାବି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠାରେ ରାସ୍ତାଟିଏ ହୋଇପାରିଲା ନାହିଁ। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଟଙ୍ଗାଶୋଳ ପଞ୍ଚାୟତର ବାଇଗଣବାଡ଼ିଆ ଛକଠାରୁ ଉଠାଣି ନୂଆଗାଁ ପଞ୍ଚାୟତର ମାଧପଣ୍ଡା ଗାଁ ଦେଇ ଖୁକୁଣ୍ଡା ଗାଁ ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ରାସ୍ତା ଏବେ ଲୋକଙ୍କୁ ଦେଉଛି ଯମ ଯନ୍ତ୍ରଣା। 3000ରୁ ଅଧିକ ଅଞ୍ଚଳବାସୀଙ୍କ ପାଇଁ ଏହି କାଦୁଅ ପାଚପଚ ରାସ୍ତା ହିଁ ଏକମାତ୍ର ମାଧ୍ୟମ। ବାରିପଦା ଉଦଳା ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ଏହି ରାସ୍ତାଟି ମାଟିରେ ତିଆରି। ବର୍ଷା ଦିନରେ ରାସ୍ତାଟି ପୁରା କାଦୁଅ ହୋଇଯାଉଥିବା ବେଳେ ପିଲାମାନେ ସ୍କୁଲ କଲେଜ ଯାଆସ କରିବା ଏବଂ ପଞ୍ଚାୟତରୁ ରାସନ ଆଣିବା ପାଇଁ ଲୋକେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀଙ୍କୁ ଆଣିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଯିବା କାଠିକର ପାଠ ହୋଇପଡ଼ୁଛି। ତେଣୁ ଅଧିକାଂଶ ସମୟରେ ରୋଗୀଙ୍କୁ 2 କିଲୋମିଟରରୁ ଅଧିକ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ସମସ୍ୟାର ସମାଧାନ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଇ ଯେଉଁ ରାସ୍ତା ଆଜ୍ଞା ଆମର ବହୁତ କାଦୁଅ, ଆଉ କାଦୁଅ ଆମେ ଆଜ୍ଞା ଯାଇପାରୁନୁ, କୌଣସି ଆଡ଼େ ବାହାରି ପାରୁନୁ। ଛୁଆ ପିଲା ସ୍କୁଲକୁ ଯାଉଛନ୍ତି, ବଡ଼ ଲୋକ ବି ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। 150 ଲୋକ ଘର ଅଛି, ଏଠି ଯିବା ପାଇଁ ବହୁତ ଅସୁବିଧା। ଗୋଟେ ଯଦି ପେସେଣ୍ଟ ଯଦି ଘରେ ଆମର ପଡ଼ିଗଲା, 108 ଗାଡ଼ିକୁ ଆମେ ଫୋନ୍ କଲେ ଆମେ ସେ ବାଙ୍ଗମାଡ଼ିଆ ଛକ ପର୍ଯ୍ୟନ୍ତ ଆମକୁ ଖଟରେ ଟେକି ନେବାକୁ ହେଉଛି। ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆମ ପଞ୍ଚାୟତ ବି ରହିଲା ଉଠାଣି ନୂଆଗା, ପୁଣି ପଛ ଆଡ଼େ ବି ଆମର ବହୁତ କାଦୁଅ। ସେପଟେ ବି ଛୁଆ ପିଲା ଯିବା ପାଇଁ ବହୁତ ଅସୁବିଧା, ବହୁତ ହଇରାଣ ହେଉଛୁ। ଏଇଟା ଆମର ପାଖାପାଖି 3 କିଲୋମିଟର ପାଖାପାଖି ଆମର ରାସ୍ତାଟା ଏମିତି କାଦୁଅ ହୋଇ ପଡ଼ିଛି। କାଁ ଭାଁ ଏଠି ଗୋଟେ ଦୁଇଟା ଜାଗାରେ ଆମର ଟିକେ ଭଲ ଅଛି, ନହେଲେ ପୁରା ଏମିତି ମାଟି ତ ଦେଖାଯାଉଛି। ଆମର ରୋଗୀ କହିଲେ ସାର୍ ଆମର ଗାଡ଼ି ରହିଯାଉଛି ଆମର 2 କିଲୋମିଟର ପାଖାପାଖି ଇଏ ବାଇଗଣବାଡ଼ିଆ ଛକରେ, ନହେଲେ ଇଆଡ଼େ ଆମର ନୂଆଗା, ତାପରେ ଏଠୁ ନିଆଯିବ ଖଟରେ ବୋହି କରି। ସେଭାଗେ ନିଆ ହେଉଛି, ସ୍କୁଲ ପିଲା ବି ଯିବା ଆସିବା ତାଙ୍କର ବହୁତ ଅସୁବିଧା ହେଉଛି। କାଦରେ ଏଇ ବର୍ଷା ଦିନ ଲଗାଣ ବର୍ଷା ହେଲା ମାନେ ପିଲାମାନେ ଯାଇପାରୁନାହାନ୍ତି ଠିକ୍ ଭାବରେ। 24 ବର୍ଷ ଶାସନରେ ରହି ଆମ ଗାଁ ଆମ ବିକାଶ ନାଁରେ ଡିଣ୍ଡିମ ପିଟିଥିବା ନବୀନ ସରକାରଙ୍କ କାଳରେ ଏଠାରେ ବିକାଶ ସାତ ସପନ ପାଲଟିଛି। ଗମନାଗମନ ସୁବିଧା ଟିକକ ପାଇଁ ଅଞ୍ଚଳବାସୀ ଅନେକ ନେହୁରା ହୋଇଛନ୍ତି, ହେଲେ ଲୋକଙ୍କ ଆବଶ୍ୟକତାକୁ ସେତେବେଳର ସରକାର ହୁଅନ୍ତୁ ଅବା ପ୍ରଶାସନ, ସମସ୍ତେ ନଜର ଦେଇନଥିବା ଅଭିଯୋଗ ହୋଇଛି। ଏବେ ରାଜ୍ୟରେ ସରକାର ବଦଳିଛି, ଶାସନ ମଧ୍ୟ ବଦଳିଛି, ଆଉ ଏବେର ମୋହନ ମାଝୀ ସରକାରଙ୍କ ଉପରେ ଗାଁ ଲୋକେ ଆସ୍ଥା ରଖିଛନ୍ତି। ଖୁବ୍ ଶୀଘ୍ର ଗାଁକୁ ଖଣ୍ଡେ ପକ୍କା ସଡ଼କ ନିଶ୍ଚିନ୍ତ ନିର୍ମାଣ ହେବା ନେଇ ଆଶା। ଆମର ରାସ୍ତା ଅସୁବିଧା, ନବୀନ ସରକାର ଯେଉଁ ଥିଲେ 25 ବର୍ଷ ରାଜ କଲେ, ଆମ ପାଇଁ ରାସ୍ତାଘାଟ କୌଣସି କଲେନି। ଏବେ ଆଶା କରୁଛି ଯଦିଓ ଆମର ମୋହନ ସରକାର କରିଦିଅନ୍ତି ରାସ୍ତା, ତେବେ ଆମ ପାଇଁ ବହୁତ ବହୁତ ସୁବିଧା ହୁଅନ୍ତା। ସବୁଦିନିଆ ରାସ୍ତା ସୁଦୃଢ଼ ନଥିଲେ ସେହି ଅଞ୍ଚଳର ସାମାଜିକ ଓ ଅର୍ଥନୈତିକ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ବାଣିଜ୍ୟ ଆଦି କ୍ଷେତ୍ରରେ ବିକାଶ ସମ୍ଭବ ନୁହେଁ ବୋଲି ବୁଦ୍ଧିଜୀବୀ କହୁଥିବା ବେଳେ ବିକାଶରେ ବାଧକ ସାଜିଥିବା ବାଇଗଣବାଡ଼ିଆ ଗାଁରୁ ଖୁକୁଣ୍ଡା ଗାଁକୁ ସ୍ଥାୟୀ ସଡ଼କ କେବେ ନିର୍ମାଣ ହେଉଛି ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଉଠାଣି ନୂଆଗାଁ ପଞ୍ଚାୟତର ମାଧପଣ୍ଡା ଗାଁରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।